ଆଜିଠୁ ଲାଗୁ ହେବ ନୂଆ ନିୟମ। ନୂଆ ମାସ ଆରମ୍ଭ ସହିତ ଏଲ୍ପିଜି ମୂଲ୍ୟ, ମ୍ୟୁଚୁଆଲ୍ ଫଣ୍ଡ ନିୟମ ସହିତ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହୋଇଛି। ଆଜିଠୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଛି। ଘରୋଇ ଏଲ୍ପିଜି ମୂଲ୍ୟ ଗତ ମାସରେ 928 ଟଙ୍କା ଥିବାବେଳେ ଚଳିତ ମାସରେ ଏହା 829 ଟଙ୍କା ରହିଛି। ପ୍ରତ୍ୟେକ ମାସର 1 ତାରିଖରେ ସରକାର ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଏବଂ ଏଲ୍ପିଜି ମୂଲ୍ୟରେ ପରିବର୍ତ୍ତନ କରିଥାନ୍ତି। ସେହିପରି ମ୍ୟୁଚୁଆଲ୍ ଫଣ୍ଡରେ ଇନ୍ସାଇଡର୍ ଟ୍ରେଡିଂ ବନ୍ଦ କରିବାକୁ ନୂଆ ନିୟମ ଲାଗୁ ହୋଇଛି। ମ୍ୟୁଚୁଆଲ୍ ଫଣ୍ଡରେ ଇନ୍ସାଇଡର୍ ଟ୍ରେଡିଂକୁ ରୋକିବା ପାଇଁ ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ବା ସେବି ନୂଆ ନିୟମ ଜାରି କରିଛି। ସେହିପରି SBI କ୍ରେଡିଟ୍ କାର୍ଡ଼ ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଛି। ଗୋଟିଏ ଷ୍ଟେଟମେଣ୍ଟରେ 50,000 ଟଙ୍କାରୁ ଅଧିକ ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ 1% ଅତିରିକ୍ତ ଚାର୍ଜ ଆଦାୟ କରାଯିବ। ଆଜିଠାରୁ SBIର ଅସୁରକ୍ଷିତ କ୍ରେଡିଟ୍ କାର୍ଡ଼ରେ 3.75% ଫାଇନାନ୍ସ ଚାର୍ଜ ଆଦାୟ କରାଯିବ। ଏହା ସହିତ ଟ୍ରାଇମେସେସ୍ ଟ୍ରେସିବିଲିଟି ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ନେଇ ଟେଲିକମ୍ କମ୍ପାନୀଗୁଡ଼ିକୁ ପୂର୍ବରୁ ସରକାର ନିର୍ଦ୍ଦେଶ ଦେଇଥିଲେ। ସେପଟେ ଭାରତୀୟ ରେଳର ଆଡ଼ଭାନ୍ସ ରିଜର୍ଭେସନ୍ ପିରିୟଡ଼ରେ ଆଜିଠାରୁ ପରିବର୍ତ୍ତନ। 60 ଦିନ ପୂର୍ବରୁ କରିହେବ ଆଡ଼ଭାନ୍ସ ବୁକିଂ। ନୂତନ IRCTC ଟ୍ରେନ୍ ଟିକେଟ୍ ରିଜର୍ଭେସନ୍ ନିୟମ ଅନ୍ତର୍ଗତ ଏହି ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଏହା 120 ଦିନ ଥିଲା। ଟିକେଟ୍ କ୍ରୟର ବ୍ୟବସ୍ଥାକୁ ଆହୁରି ସହଜ ଏବଂ ସରଳ କରି ଯାତ୍ରୀଙ୍କୁ ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ଏ ସଂଶୋଧନ କରାଯାଇଛି। ତେବେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ନିୟମରେ କୌଣସି ପରିବର୍ତ୍ତନ ହୋଇନାହିଁ। ବିଦେଶୀ ପର୍ଯ୍ୟଟକମାନେ 365 ଦିନ ପୂର୍ବରୁ ଆଡ଼ଭାନ୍ସ ବୁକିଂ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।